ଆଜି ବନେଇବା ଓଡ଼ିଶା ପ୍ରସିଦ୍ଧ ଟଙ୍କ ତୋରାଣି। ଏହି ରେସିପି ବନେଇବା ଭାରି ସହଜ ଏବଂ ଏହାକୁ ପିଇବା ଭାରି ଟେଷ୍ଟି ଆଉ ଖରାଦିନେ ଦେହ ପାଇଁ ବହୁତ ଭଲ। ତାହେଲେ ଆସନ୍ତୁ ଦେଖିବା ରେସିପି ଇନଗ୍ରେଡିଏଣ୍ଟସ୍। ଅରୁଆ ଚାଉଳ ପେଜ ଗୋଟେ ଦିନ ପୁରୁଣା, କିଛିଟା ଲେମ୍ବୁ କାଟିକି ରଖିବା, ଗୋଟେ କପ୍ ଦହି, କିଛିଟା ଭୃଷଙ୍ଗ ପତ୍ର, କିଛିଟା ଲଙ୍କା, କଞ୍ଚା ଲଙ୍କା, କିଛିଟା ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ରେସିପି।